ସରକାରୀ ଦଳ ବର୍ତ୍ତମାନ ଯେନ ତେନ ଉପାୟରେ କ୍ଷମତାକୁ ହାତେଇବା ପାଇଁ ଚାହୁଁଛନ୍ତି। ସରକାରୀ କର୍ମଚାରୀ ମଧ୍ୟ ତା ସହିତ ବାଦ ପଡ଼ୁନାହାନ୍ତି। ସରକାରୀ କର୍ମଚାରୀ ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଏକ ହୋଇଛନ୍ତି। ଆଜି ଦେଖାଗଲା ଯେ ଗତକାଲି ଯେଉଁ ପୌର ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଉଥିଲା, 22 ନମ୍ବର 21 ନମ୍ବର ପ୍ରାର୍ଥୀ ତାଙ୍କର ବିଜୁ ଜନତା ଦଳର, ତାଙ୍କର ସ୍ୱାମୀ ଜଣେ ପୋଲିସ ଏସ୍ଆଇ ଅଛନ୍ତି, ବିଚିତ୍ରାନନ୍ଦ କର ଜୋରନ୍ଦାରେ ଅବସ୍ଥାପିତ ଅଛନ୍ତି। ସେ ମହାଶୟ କାଲି ଆସିକରି ଓପନ୍ଲି ବିଜୁ ଜନତା ଦଳ ଜିନ୍ଦାବାଦ କରି କାନ୍ଧରେ ତାଙ୍କର ବିଜୁ ଜନତା ଦଳର ପତାକା ପକାଇ ସେ ଯେଉଁଭଳି ଭାବରେ ନୋମିନେସନ କରାଉଥିଲେ ଏବଂ ସେ ତାଙ୍କର ଧର୍ମପତ୍ନୀ ଏବଂ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ, ଏଇଟା ବିରଳ। ଏଭଳି କେବେ ଆଶା ଆମେ କରିନଥିଲୁ। ମୁଁ ଦାବି କରୁଛି ସରକାରଙ୍କ ପାଖରେ, ପ୍ରକୃତରେ ଯଦି ଆପଣ ସ୍ୱଚ୍ଛ, ପ୍ରକୃତରେ ଯଦି ନିରପେକ୍ଷ ସରକାରୀ କର୍ମଚାରୀକୁ ଲଗାନ୍ତୁ ନାହିଁ। ଏବଂ ଇଏ ଯେଉଁ ସରକାରୀ କର୍ମଚାରୀ ଯିଏ ଡାଇରେକ୍ଟ ତାଙ୍କ ଦଳ ପାଇଁ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।